ଚିକିତ୍ସା ବିଜ୍ଞାନରେ ବିରଳ ସଫଳତା। ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁଙ୍କ ଖପୁରି ଅଲଗା ପରେ ପ୍ଲାଷ୍ଟିକ ସର୍ଜରୀରେ ହେଲା ମସ୍ତିଷ୍କ ଆବରଣ। ଏବେ 72 ଘଣ୍ଟା ଅବଜରଭେସନ। ଆଶୁ ଆରୋଗ୍ୟ ଲାଗି ରାଜ୍ୟବ୍ୟାପୀ ପ୍ରାର୍ଥନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଯୁବକଙ୍କ ହାତ ଅଚଳ। କଟକରେ ହେଲା ଅସ୍ତ୍ରୋପଚାର। ଚିକିତ୍ସାରେ ଅବହେଳାର ପ୍ରତିବାଦ। ଭଦ୍ରକ ସିଡିଏମ୍ଓ କାର୍ଯ୍ୟାଳୟରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକ। ଗଞ୍ଜାମର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜନୀତି। ସୂର୍ଯ୍ୟ ପାତ୍ରଙ୍କୁ ବିଜେପିର ଟାର୍ଗେଟ। ପୋଲିସକୁ ହାତ ବାରିଶି କରିଥିବା ଅଭିଯୋଗ। ମନ୍ତ୍ରୀଙ୍କ ଜବାବ। ଅସାମାଜିକଙ୍କ ପୃଷ୍ଠପୋଷକ ସାଜିଛି ବିଜେପି। କେନ୍ଦ୍ରର ପୋଷ୍ୟ ଐତିହ୍ୟ ଯୋଜନାରେ ଓଡ଼ିଶାର 3 ପର୍ଯ୍ୟଟନସ୍ଥଳୀ। କୋଣାର୍କ ରାଜାରାଣୀ ମନ୍ଦିର ଏବଂ ବୌଦ୍ଧ କୀର୍ତ୍ତି ରତ୍ନଗିରିର ପୋଷ୍ୟ ଭାବେ ନେବ ଟିକେ ଇଣ୍ଟରନ୍ୟାସନାଲ। ଦିଆଗଲା ଲେଟର ଅଫ୍ ଇଣ୍ଟେଣ୍ଟ। ଏବଂ କାଳୀ ପୂଜା ପାଇଁ ଉଠୁଛି ପଡୁଛି ଭଦ୍ରକ ସହର। ରଙ୍ଗୀନ ଆଲୋକ ମାଳା ଆକର୍ଷଣୀୟ ତୋରଣରେ ରଙ୍ଗୀନ ସହର। ମୀନା ବଜାରରେ ଖିଆପିଆ ଏବଂ କିଣାକିଣି। ବ୍ୟସ୍ତ ପିଲାଠୁ ବୁଢ଼ା। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଦିଲ୍ଲୀ ଏମ୍ସରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁଙ୍କ ସଫଳ ଅସ୍ତ୍ରୋପଚାର ପରେ ଜଗା କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରିଛି ସାରା ଓଡ଼ିଶା। ଦୁଇ ଶିଶୁଙ୍କ ଅବସ୍ଥା ଏବେ ସ୍ଥିର। ଜନ୍ମମାଟି କନ୍ଧମାଳ ମିଲୁପଡ଼ାରେ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଗାଁ ଲୋକେ। ଭଜନ ସଂକୀର୍ତ୍ତନ ବି କରାଯାଇଛି। ସେପଟେ ପୁରୀରେ ସିଂହଦ୍ୱାର ଆଗରେ ସମୂହ ଦୀପଦାନ କରିଛନ୍ତି ଜଗନ୍ନାଥ ସେନା। ପୁରୀରେ ହବିଷିଆଳିମାନେ ମଧ୍ୟ ଦୀପ ଜାଳି ଦୁଇ ଶିଶୁଙ୍କ ଆରୋଗ୍ୟ କାମନା କରିଛନ୍ତି। କୋଡ଼ିଏ ସର୍ଜନ, 10 ନିଶ୍ଚେତକ ବିଶେଷଜ୍ଞଙ୍କ ସମେତ 40 ଜଣିଆ ଡାକ୍ତରୀ ଟିମ୍। ଦିଲ୍ଲୀ ଏମ୍ସରେ 2 ପର୍ଯ୍ୟାୟରେ 40 ଘଣ୍ଟାରୁ ଅଧିକ ସମୟର ନିରବଚ୍ଛିନ୍ନ ଅପରେସନ। ଆଉ ଶେଷରେ ସଫଳତାର ସହ ଅଲଗା ହୋଇଛନ୍ତି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଆଇସିୟୁରେ ଥିବା ଏ ଦୁଇ ଶିଶୁଙ୍କୁ ରଖାଯାଇଛି 72 ଘଣ୍ଟିଆ ଅବଜରଭେସନରେ। ଆଗାମୀ 18 ଦିନ ଦୁହିଁଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରେସ୍ମିଟ୍ରେ କହିଛନ୍ତି ଏମ୍ସର 30 ଜଣ ଡାକ୍ତର। ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି ଏ ବିରଳ ଅସ୍ତ୍ରୋପଚାରକୁ ସଫଳ କରିବା ଥିଲା ଏକ ବିରାଟ ଚ୍ୟାଲେଞ୍ଜ। ଜଗା କାଳିଆ ଚିକିତ୍ସା ବିଜ୍ଞାନ ପାଇଁ ପାଲଟି ଯାଇଛନ୍ତି ଚମତ୍କାରିତା। ଏ ଯୋଡ଼ାମୁଣ୍ଡ ଶିଶୁ ଅଲଗା ହେବା ପରେ ମେଡିକାଲ ସାଇନ୍ସରେ ଯୋଡ଼ି ହୋଇଛି ଏକ ବିରଳ ତଥା ଐତିହାସିକ ଅଧ୍ୟାୟ। 2 ପର୍ଯ୍ୟାୟରେ 40 ଘଣ୍ଟାରୁ ଅଧିକ ନିରବଚ୍ଛିନ୍ନ ଅପରେସନ ପରେ ଦିଲ୍ଲୀ ଏମ୍ସରେ 20 ସର୍ଜନ, 10 ନିଶ୍ଚେତକ ବିଶେଷଜ୍ଞଙ୍କ ସମେତ 40 ଜଣିଆ ଡାକ୍ତରୀ ଟିମ୍ ଏହି ବିରଳ ଅସ୍ତ୍ରୋପଚାରକୁ ସଫଳ କରିଛନ୍ତି। ଏବେ କାଳିଆ ସୁସ୍ଥ, କିନ୍ତୁ ଜଗାର ହୃତ୍ପିଣ୍ଡରେ ରହିଛି ସାମାନ୍ୟ ସମସ୍ୟା। ଦୁଇ ଶିଶୁଙ୍କୁ ରଖାଯାଇଛି 72 ଘଣ୍ଟିଆ ଅବଜରଭେସନରେ। ଉଭୟ 18-20 ଦିନ ଆଇସିୟୁରେ ରହିବେ, ହେଲେ ଆଗାମୀ 8 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଡାକ୍ତର। ଅପରେସନ୍ ଭଲ ରହିଲା ବାଇ ଆଣ୍ଡ ଲାର୍ଜ, କାରଣ ଅପରେସନ୍ରେ ଖାଲି ଟିକେ ଜଗାର ହାର୍ଟ ପ୍ରୋବ୍ଲେମ୍ ରହିଲା। ନହେଲେ ଅପରେସନ୍ ଯେଉଁ ଆମର 20 ଘଣ୍ଟାର ଆନାସ୍ଥେସିଆ ଆଉ 16 ଘଣ୍ଟାର ସର୍ଜରୀ ଠିକ୍ ଥିଲା। ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଆନାସ୍ଥେସିଆ ଓ ଅନ୍ୟ ଅନାସ୍ଥେସିଆ ନ୍ୟୁରୋ ଆନାସ୍ଥେସିଆ କାର୍ଡିଆକ ସମସ୍ତଙ୍କୁ ଧନ୍ୟବାଦ କରିବ କ୍ରିଟିକାଲ କେୟାର। ତେଣୁ ଅପରେସନ୍ ଠିକ୍ ଥିଲା, ଏବେ ଷ୍ଟେବୁଲ୍ ଅଛନ୍ତି, ତାଙ୍କର ହାର୍ଟ ରେଟ୍ ବ୍ଲଡ୍ ପ୍ରେସର ସବୁକିଛି ଠିକ୍ ଅଛି। ବୁଧବାର ସକାଳ 6:00 ଏମ୍ସରେ ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଜଗା କାଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ୍ ପ୍ରକ୍ରିୟା। ଅପରେସନ୍ ଥିଏଟରକୁ ଗଲେ ଯୋଡ଼ାମୁଣ୍ଡ ଶିଶୁ। ଅପରେସନ୍ରେ ସାମିଲ ହୋଇଥିଲେ 40 ଜଣ ଡାକ୍ତର, 20 ନର୍ସ ଏବଂ ପାରାମେଡିକାଲ ଟିମ୍। ବୁଧବାର ରାତି 8:45 ଯୋଡ଼ାମୁଣ୍ଡକୁ ଅଲଗା କରାଯାଇଥିଲା। 2 ଖପୁରି ଅଲଗା ହେବା ପରେ ମସ୍ତିଷ୍କ ଆବରଣ ପାଇଁ ଚାଲିଥିଲା ପ୍ଲାଷ୍ଟିକ ସର୍ଜରୀ। ଏ ଗ୍ରାଫ୍ଟିଂ ପ୍ରକ୍ରିୟା ଲାଗିଥିଲା ପ୍ରାୟ 4-5 ଘଣ୍ଟା। ରାତି 11:45 ବେଳେ ଦୁଇ ଶିଶୁଙ୍କ ଭିତରୁ ଜଣଙ୍କୁ ନିଆଯାଇଥିଲା ଆଇସିୟୁ। ଦ୍ୱିତୀୟ ଶିଶୁକୁ ରାତି ପ୍ରାୟ 2:45 ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଆମର ଡାଇରେକ୍ଟର ସାହେବ କହିଲେ ଯେତେ ଦିନ ଭଲ ନେଉଛନ୍ତି ରଖିବୁ, ଆଉ ଏଇଟା ଅନପ୍ରେଡିକ୍ଟେବୁଲ, ଆମେ ପ୍ରେଡିକ୍ଟ କରିପାରିବୁନି। ଡକ୍ଟର ଦେଖୁଛନ୍ତି, ନର୍ସ ଦେଖୁଛନ୍ତି, ତାଙ୍କର ସବୁ
ମନିଟରିଂ ଚାଲିଛି, ୟୁରିନ୍ ଆଉଟପୁଟ, ବ୍ଲଡ୍ ପ୍ରେସର, ବ୍ଲଡ୍ ଭଲ୍ୟୁମ୍, ହିମୋଗ୍ଲୋବିନ୍, ପ୍ଲେଟଲେଟ୍, ଲିଭର ଫଙ୍କସନ୍, କିଡ଼ନୀ ଫଙ୍କସନ୍, ନା ଏଇଟା ଫାଇନାଲ୍ ନୁହେଁ। ତାପରେ ଆଉ ଗୋଟେ ଯେଉଁ ବୋନ୍ ଗୁଡ଼ା କଟା ହେଇଯାଇଛି ଯୋଡ଼ା ହେବ, କାରଣ ତାଟ ୱିଲ୍ ଟେକ୍ ସେଗୁଡ଼ାକ ହୁଏତ ଆଉ 6-8 ଘଣ୍ଟାର ଅପରେସନ୍। ଅପରେସନକୁ ସଫଳ କରିବା ଥିଲା ବଡ଼ ଚ୍ୟାଲେଞ୍ଜ, କାରଣ ଅସ୍ତ୍ରୋପଚାର ବେଳେ ସୃଷ୍ଟି ହେଉଥିଲା ବହୁ ଜଟିଳ ସ୍ଥିତି। ପ୍ରେସମିଟ୍ କରି ଡାକ୍ତରମାନେ ଅସ୍ତ୍ରୋପଚାର ବେଳର ଆଶ୍ଚର୍ଯ୍ୟଜନକ ଅନୁଭୂତି କହିଛନ୍ତି। ଅଗଷ୍ଟ 28ରେ ହୋଇଥିଲା ଜଗା କାଳିଆଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ। ଜାପାନର ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସହାୟତାରେ ଏମ୍ସର 40 ଜଣିଆ ଡାକ୍ତରୀ ଟିମ୍ ପ୍ରାୟ 20 ଘଣ୍ଟା ଧରି କରିଥିଲେ ଅସ୍ତ୍ରୋପଚାର, ଯେଉଁଥିରେ କାଳିଆ ଶରୀରରେ ରୋପଣ କରାଯାଇଥିଲା କୃତ୍ରିମ ଶିରା ପ୍ରଶିରା। तो एक ही नस थी तो हमने एक नई नस बनाई, जोड़ने की कोशिश की, वो पहला दिन था। उसके बाद चमड़ी नहीं थी क्योंकि दोनों बच्चों का सिर जुड़ा हुआ था, तो बीच का जो हिस्सा नया बनता उसके लिए चमड़ी की जरूरत थी। तो चमड़ी बनाने की कोशिश की सिर के ऊपर, उसको बड़ा करके चमड़ी को फैला के, ताकि जब फाइनली बंद करें तब चमड़ी हो। इट स्टार्टेड एट 6 AM यस्टरडे मॉर्निंग विद द एनेस्थीसिया बीइंग गिवन एंड द सर्जरी स्टार्टेड एट 9:30 AM and went on till the early hours of today morning, and it is a huge challenge as far as surgery is concerned. The mortality is very high as far as this type of conjoined twins are concerned. Dui sisunko avastha bi sthira, duhinko asu arogya kamana kari bibhinna sthanare loko karichanti pujarchana। Janma mati kandhamal milupadare grama devatinku puja karichanti ga loke, bhajan kirtana bi kara jaichi। ପୁରୀରେ ସିଂହଦ୍ୱାର ଆଗରେ ସମୂହ ଦୀପଦାନ କରିଛି ଜଗନ୍ନାଥ ସେନା। ନୂଆଦିଲ୍ଲୀରୁ ପ୍ରୀତି ଶ୍ରୀବାସ୍ତବଙ୍କ ସହ ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଡାକ୍ତରଙ୍କ ଅବହେଳା ଯୋଗୁଁ ବିଧବା ମାଆର ଗୋଟିଏ ବୋଲି ପୁଅର ହାତ ଅଚଳ ହେବା ଅଭିଯୋଗ। ଚିକିତ୍ସା ଅବହେଳା ଅଭିଯୋଗ କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବା ସହ ଧାରଣା ଦେଲେ ସମ୍ପର୍କୀୟ ଏବଂ ବିଜେପି କର୍ମୀ। ଚିକିତ୍ସା ଅବହେଳାକାରୀ ଡାକ୍ତର ଏବଂ ହସ୍ପିଟାଲ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଦୁର୍ଭାଗ୍ୟ ନା ଡାକ୍ତରଙ୍କ ଅବହେଳା, ଏ ପ୍ରଶ୍ନରେ ଛନ୍ଦି ହୋଇଯାଇଛି 20 ବର୍ଷର ଯୁବକ ତାପସ ନାୟକଙ୍କ ଭବିଷ୍ୟତ। ଭଦ୍ରକ ଗରସଙ୍ଗ କଲେଜରେ ଯୁକ୍ତ 3 ବାଣିଜ୍ୟ ପଢୁଥିବା ଛାତ୍ର ତାପସ ଅସୁସ୍ଥ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଞ୍ଜେକ୍ସନ ନେଇଥିଲେ। ଇଞ୍ଜେକ୍ସନ ସିରା ବଦଳରେ ମାଂସପେଶୀରେ ଦିଆଯାଇଥିବାରୁ ତାଙ୍କ ହାତ ଫୁଲି ଯାଇଥିଲା। କଟକର ଏକ ଘରୋଇ ହସ୍ପିଟାଲରେ ମାନସଙ୍କର ଫୁଲିଥିବା ମାଂସପେଶୀରେ ଅସ୍ତ୍ରୋପଚାର କରାଯାଇଛି। ତେବେ ପୁଅର ହାତ ଅଚଳ ହୋଇଯିବା ଆଶଙ୍କାରେ ଏବେ ଭୟଭୀତ ପରିବାର ଲୋକେ। ସେ ଇଞ୍ଜେକ୍ସନ ଦ୍ୱାରା ସାର୍ ଜଳାପୋଡ଼ା କଲା, ଟୋଟାଲ କଳା ପଡ଼ିଗଲା ଆଙ୍ଗୁଳିଟା। ଯେତେଥର କହିଲି 4 କତିରୁ ଗଲେଣି, 4 ପାଖରୁ ଥର ଇଞ୍ଜେକ୍ସନ ଦେଲେ। ମୁଁ ତାଙ୍କୁ କହୁଛି ରାତି 9 ପର୍ଯ୍ୟନ୍ତ ଜଳାପୋଡ଼ା କରିଛି, ଇଏ କରିଛି, କିଛି ସାର୍ ରିଆକ୍ଟ କରୁନାହାନ୍ତି। ଆଇସି ଆଣିକି କଲେ, ଆଇସି ଆଣିକି ଘସ, ଆଇସି କମିଯିବ, ଆଇସି ଆଣିକି ଘସିଲି, ତାପରେ ଗୋଟେ ମଲମ ଲେଖିଲେ, ମଲମ ଆଣିକି ଘସିଲି, କମିଲାନି। ଏ ସମ୍ବେଦନଶୀଳ ଘଟଣାରେ ସ୍ଥାନୀୟ ସାଂସଦଙ୍କୁ ନେଇ ପରିବାର ଲୋକେ ଗତ ଶନିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟି ଅଭିଯୋଗ କରିଥିଲେ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଫିସରେ ତାଲା ପକାଇ ଦେଇଥିଲେ। ତାପସଙ୍କ ଚିକିତ୍ସାରେ ଅବହେଳା ପ୍ରସଙ୍ଗରେ ଭଦ୍ରକ ପ୍ରଶାସନ ସଠିକ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ଅଧିକ ତୀବ୍ର କରିବେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ ଓ ସ୍ୱେଚ୍ଛାସେବୀ। ଭଦ୍ରକରୁ ପାର୍ଥସାରଥୀ ନାୟକ। ଗଞ୍ଜାମ ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପଛରେ ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ଏଭଳି ଅଭିଯୋଗ କରି ଗଞ୍ଜାମ ଏସ୍ପିଙ୍କ ସମେତ ଜିଲ୍ଲାର ଶାସକ ଦଳର ଲୋକପ୍ରତିନିଧିଙ୍କୁ ଟାର୍ଗେଟ୍ କରିଛି ବିଜେପି। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମନ୍ତ୍ରୀ ଓ ନେତାଙ୍କ ଛତ୍ର ଛାୟାରେ ବ୍ରହ୍ମପୁରରେ ଗୁଣ୍ଡାଗିରି ଚାଲିଛି ଏବଂ ଗୁଣ୍ଡାଙ୍କ ରକ୍ଷକ ସାଜିଛନ୍ତି ଏସ୍ପି। ଏସ୍ପିଙ୍କ ବିରୋଧରେ ଅଭିଯୋଗ ଆଣିଲେ ମନ୍ତ୍ରୀ ଓକିଲାତି କରୁଛନ୍ତି। ସୂର୍ଯ୍ୟ ପାତ୍ର, ପ୍ରଦୀପ ପାଣିଗ୍ରାହୀ ଏବଂ ଉଷା ଦେବୀଙ୍କ ଫଟୋ ଦେଖାଇ ଟାର୍ଗେଟ୍ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ ଏବଂ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସେପଟେ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର କହିଛନ୍ତି ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ଠିକ୍ ରହିଛି, ଏସ୍ପି ଭାବେ ଆଶିଷ ସିଂ କାର୍ଯ୍ୟ କରିବା ପରେ ଜିଲ୍ଲାବାସୀ ଭଲରେ ଅଛନ୍ତି। ଆମେ ଯାହା ଅଭିଯୋଗ କରୁଥିଲୁ ଯେ ଏ ପୋଲିସ ଅଫିସର ଜଣକ ନିଜର ନିରପେକ୍ଷତା ଅବଲମ୍ବନ ନକରି
କେତେକ ନିର୍ଦ୍ଦିଷ୍ଟ ରାଜନେତାମାନଙ୍କର ବାହୁଛାୟା ତଳେ କ୍ରିମିନାଲିଟି ଚଲେଇଛନ୍ତି ତାହା ଶ୍ରୀ ପାତ୍ରଙ୍କର ମନ୍ତବ୍ୟରୁ ଆଜି ସ୍ପଷ୍ଟ ହୋଇଛି। ଆମେ ଏବେ ଦାବି କରୁଛୁ ଶ୍ରୀ ଆଶିଷ ସିଂଙ୍କ ସହିତ କେଉଁ କେଉଁ ରାଜନେତାମାନେ ଗଞ୍ଜାମ ଜିଲ୍ଲାରେ ଯେଉଁ ପୋଲିସର ବର୍ବରତା ଚାଲିଛି ସମ୍ପୃକ୍ତ ଅଛନ୍ତି ତାର ମଧ୍ୟ ନିରପେକ୍ଷ ତଦନ୍ତ ହେବା ଦରକାର। ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳାର ଅବସ୍ଥା କିଛି ଅସୁବିଧା ନାହିଁ, ଅତି ଭଲ ଚାଲିଛି। ଆମର ଏସ୍ପି ଶ୍ରମ ଆଗରୁ ଯେଉଁ ଅସୁବିଧା ଥିଲା ବର୍ତ୍ତମାନ ଆମର ନୂତନ ଏସ୍ପି କାର୍ଯ୍ୟଭାର ନେଲା ପରେ ବର୍ତ୍ତମାନ ଲୋକେ ଆରାମରେ ରାସ୍ତାରେ ଯାଆସ କରିପାରୁଛନ୍ତି। ଯଦି କେଉଁଠି ଆଇନ ଶୃଙ୍ଖଳା ଭାଙ୍ଗିଛି, ଭାରତୀୟ ଜନତା ପାର୍ଟି ଭାଙ୍ଗୁଛି, ଛତ୍ରପୁରରେ କିଛି କ୍ରିମିନାଲ ନେଇକି ହତ୍ୟା କରିଛି, ଯେହେତୁ ସେ କଥା ମୁଁ ଏକ୍ସପୋଜ୍ କଲି, ସେ ମୋତେ ଆକ୍ଷେପ କରି କହୁଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟାଳୟ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି ବିଜେପୁର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଘୋଷଣା କରି ଚାଲିଛନ୍ତି। ଯଦି ପଶ୍ଚିମ ଓଡ଼ିଶାର ବିକାଶ ଚାହୁଁଛନ୍ତି ତାହେଲେ ବହୁଦିନରୁ ଦାବି ହୋଇ ଆସୁଥିବା ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଏହି ସମୟରେ ଘୋଷଣା କରନ୍ତୁ। ଏହା ସହିତ ଦୀର୍ଘ 17 ବର୍ଷ ହେଲାଣି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟାଳୟ ବଲାଙ୍ଗୀରକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେବା ଦରକାର। ତା ସହିତ ପଟାଙ୍ଗୀକୁ ସବ୍ଡିଭିଜନ କରିବା ଦାବି ବହୁଦିନରୁ ଥିଲେ ବି ଏନେଇ ମୁଖ୍ୟମନ୍ତ୍ରୀ ସକାରାତ୍ମକ ନିଷ୍ପତ୍ତି ନେବା ଉଚିତ। ବିରୋଧୀ ଦଳ ନେତାଙ୍କୁ ଜବାବ ଦେଇ ବିଜେଡି ମୁଖପାତ୍ର ତଥା ଅର୍ଥମନ୍ତ୍ରୀ କହିଛନ୍ତି ବିଜେପୁର ଜଳସେଚନ ପାଇଁ ବହୁ ପୂର୍ବରୁ ସରକାରୀ ପ୍ରକ୍ରିୟା ଚାଲୁଥିଲା, ଏବେ ସଂଯୋଗବଶତଃ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ନିରନ୍ତର ସବୁ ଜିଲ୍ଲାର ବିକାଶ କରି ଆସିଛନ୍ତି, ଏହାକୁ ନିର୍ବାଚନ ସହ ଯୋଡ଼ିବା ଅନୁଚିତ। ଯଦି ବିଜେପୁର ନିର୍ବାଚନକୁ ଆଖ୍ୟା କରିକି ମୁଖ୍ୟମନ୍ତ୍ରୀ ବହୁତ ଘୋଷଣା କରୁଛନ୍ତି, ଏଇଟା ବି ଯଦି ଘୋଷଣା କରିଦିଅନ୍ତେ ଯେ ନିର୍ଦ୍ଦିଷ୍ଟ ଭାବରେ ବଲାଙ୍ଗୀରରେ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସ୍ଥାପନ କରାଯିବ ତାହେଲେ ଆହୁରି ଭଲ ହୁଅନ୍ତା। ଏବଂ ପଶ୍ଚିମ ଓଡ଼ିଶା ପ୍ରତି ଯଦି ମୁଖ୍ୟମନ୍ତ୍ରୀଙ୍କର ଦରଦ ଥାଏ ତାହେଲେ ଏ 17 ବର୍ଷ ହେଲା ସେ କାହିଁକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ କରୁନାହାନ୍ତି। ଯେଉଁ ୱେଲଫେୟାର ସ୍କିମ୍ର କାର୍ଯ୍ୟକ୍ରମ କରାହେଉଛି ଏଗୁଡ଼ାକ ସବୁ ପୂର୍ବ ନିର୍ଦ୍ଧାରିତ ଆଗରୁ ଥିଲା, ପ୍ରୋସେସ୍ ହେଇକି ଥିଲା, ତାକୁ ଏହି ସମୟରେ କରାଗଲା। ଏବଂ ଯେଉଁ ଯେତେବେଳେ ନୋଟିଫିକେସନ୍ ହେଇନି ଏପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସେଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତା ସହିତ ହାଇକୋର୍ଟକୁ ଯୋଡ଼ିବାର କିଛି ମାନେ ନାହିଁ, ସେ ସଂକ୍ରାନ୍ତରେ ସରକାର ନିର୍ଦ୍ଦିଷ୍ଟ ସମୟରେ ନିଷ୍ପତ୍ତି ନେବେ। ଓଡ଼ିଶାର 3 ଐତିହ୍ୟକୁ ପୋଷ୍ୟ ଭାବେ ନେବ ଘରୋଇ କମ୍ପାନୀ। ଐତିହାସିକ କୋଣାର୍କ ମନ୍ଦିର, ଭୁବନେଶ୍ୱରର ରାଜାରାଣୀ ମନ୍ଦିର ଏବଂ ବୌଦ୍ଧ କୀର୍ତ୍ତି ରତ୍ନଗିରିକୁ ପୋଷ୍ୟ ଭାବେ ଗ୍ରହଣ କରିବ ଟିକେ ଇଣ୍ଟରନ୍ୟାସନାଲ ଲିମିଟେଡ୍। ଏଥିପାଇଁ ପର୍ଯ୍ୟଟନ ମନ୍ତ୍ରଣାଳୟର ଆଡପ୍ଟ ହେରିଟେଜ୍ ସ୍କିମ୍ରେ ଟିକେ ଇଣ୍ଟରନ୍ୟାସନାଲକୁ ଲେଟର ଅଫ୍ ଇଣ୍ଟେଣ୍ଟ ଦିଆଯାଇଛି। ଓଡ଼ିଶାର 3 ସମେତ ମୋଟ 14 କୀର୍ତ୍ତିରାଜିକୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ 7 କମ୍ପାନୀକୁ ଏହି ପତ୍ର ଦିଆଯାଇଛି। ଏହି ଯୋଜନାରେ ବିଭିନ୍ନ ଐତିହ୍ୟସ୍ଥଳକୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ମୋଟ 57 କମ୍ପାନୀ ଆବେଦନ କରିଥିଲେ, ଆଉ ସେଥିମଧ୍ୟରୁ 7 କମ୍ପାନୀକୁ ବଛାଯାଇଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିମଧ୍ୟରେ ରାଷ୍ଟ୍ରାୟତ୍ତ ଘରୋଇ କମ୍ପାନୀ ଏବଂ କର୍ପୋରେଟ୍ ହାଉସ୍ ରହିଛି। ନୂଆଦିଲ୍ଲୀରେ ପର୍ଯ୍ୟଟନ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ପର୍ଯ୍ୟଟନ ପର୍ବର ଉଦ୍ଯାପନୀ ଉତ୍ସବରେ ଏହି 7 କମ୍ପାନୀକୁ ଲେଟର ଅଫ୍ ଇଣ୍ଟେଣ୍ଟ ଦିଆଯାଇଛି। ଏହି କମ୍ପାନୀଗୁଡ଼ିକ ଐତିହ୍ୟ ମିତ୍ର ଭାବେ ଏବଂ ତାଙ୍କର ସିଏସ୍ଆର୍ କାର୍ଯ୍ୟକଳାପରେ ନିର୍ଦ୍ଦିଷ୍ଟ ଐତିହ୍ୟସ୍ଥଳୀର ରକ୍ଷଣାବେକ୍ଷଣ ଏବଂ ପ୍ରଚାର ପ୍ରସାର ଦାୟିତ୍ୱ ନେବେ। ଆସନ୍ତା 31 ପର୍ଯ୍ୟନ୍ତ ଜାରି ରହିବ ପୁରୀ ବାର୍ ଆସୋସିଏସନ୍ର କାର୍ଯ୍ୟ ବନ୍ଦ ଆନ୍ଦୋଳନ, ଏନେଇ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀରେ ଆଇନଜୀବୀଙ୍କୁ ହତ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବାର୍ ଆସୋସିଏସନ୍ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବଦଳି ପାଇଁ ସଂଘ ଦାବି କରିଛି। ଏନେଇ ଅନ୍ୟ ବାର୍ ଆସୋସିଏସନ୍ର କର୍ମକର୍ତ୍ତା, ହାଇକୋର୍ଟ ବାର୍ ଆସୋସିଏସନ୍, ରାଜ୍ୟ ବାର୍ କାଉନ୍ସିଲ୍, ଅଲ୍ ଓଡ଼ିଶା ଲୟର ଫୋରମ୍ ସଭାପତି ଏବଂ ସମ୍ପାଦକଙ୍କୁ ନେଇ ଆସନ୍ତା 28 ବସିବ ବୈଠକ। ବାର୍ ଆସୋସିଏସନ୍, ଷ୍ଟେଟ୍ ବାର୍ କାଉନ୍ସିଲ୍, ଅଲ୍ ଓଡ଼ିଶା ଲୟର ଫୋରମ୍ ସଭାପତି ଓ ସମ୍ପାଦକମାନଙ୍କର ସଭା ଡକାଯାଇଛି ଓ ମାନ୍ୟମାନ୍ୟ ରାଜସ୍ୱ ମନ୍ତ୍ରୀଙ୍କୁ ବାର୍ ତରଫରୁ ପ୍ରସ୍ତାବ ଦିଆଯାଇଛି ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରି ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ଆଣିବା ପାଇଁ ପଦକ୍ଷେପ ନିଅନ୍ତୁ ଓ ଆମର ଦାବି ଯଥା କଲେକ୍ଟର ଓ ଏସ୍ପିଙ୍କ ତୁରନ୍ତ ପୂର୍ବରୁ ସ୍ଥାନାନ୍ତର କରିବାକୁ ପଦକ୍ଷେପ ନିଅନ୍ତୁ। ଏଥର 7 ନୁହେଁ 11 ଧରି ଅନୁଷ୍ଠିତ ହେଉଛି ଭଦ୍ରକର କାଳୀପୂଜା। ଲଘୁଚାପ ବର୍ଷା ଯୋଗୁଁ ପୂଜାର ପ୍ରଥମ 2 ପୂଜା ମୌଜ ଫିକା ପଡ଼ିଯାଇଥିଲା, ହେଲେ ବର୍ଷା ଛାଡ଼ିବା ପରେ ପୂର୍ବର ବର୍ଷମାନଙ୍କ ଭଳି ଲୋକାରଣ୍ୟ ହୋଇଛି ଭଦ୍ରକର ପ୍ରସିଦ୍ଧ କାଳୀପୂଜା।
आखपाख जिला भली पड़ोसी राज्यरु भी श्रद्धालु और पर्यटक पूजा पेंडाल और मीना बजार मौज करुथिबा देखा दैछि। शांति श्रृंखलार सह अनुष्ठित होछि भद्रकर प्रसिद्ध काली पूजा। एगाटी मंडपरे चलीछि कालींको मूर्ति पूजा। प्रत्येक दिन राशि नक्षत्र पाई शुभ थिबा श्रद्धालु और शह शह दर्शक माँ को बेश दर्शन करुछंती। रंगीन आलोकमाला चंडीपाठ और सांस्कृतिक कार्यक्रम उत्सव मुखर पूरा भद्रक सहर। सेबड़े मीना बजारे खेलकूद सांग को मेलारे विभिन्न सामग्री किनार मौका केही भी हाथ छड़ा करूना। गोटे स्थान मिलुछि छुंची ठारु आरंभ करी खट कबाट और घर साजसजा सामग्री। मार्केट तो मैंने बहुत किसी लगी पूर्व वर्ष भाया वर्ष भी सेमती चलती सब प्रकार छोटर बड़ पर्यटन जिन सब बहुत बढ़िया एथर बहुत भल आइटम आत लगुच बेपार भल चलती सब काठ आइटम अच्छी मांस आइटम अच्छी बेपार भल चलती सब हैंडमेड स्पेशल आइटम सब चमच अच्छे नन स्टिक सजावर पर शो पीस अच्छी। पेंडाले लगी गहली एपटे उठा दोकानी और मीना बजार समस्त दोकान में लगुच ग्राहकों भिड़। किसी व्यवसायी भल लाभ कर बेस खुशी थी बेले अन्य किसी व्यवसायी बेपार भल ना बोली कहते आज्ञा जिनस जो प्रकार आनीचु टे लोक मैंने नौना कारण कॉस्टली जिनस नहीं आसू से हालाका जिनस खुलते मेलें आम टे कॉस्टली जिनस नहीं आसू चाहे जमी हूँ सेमती चली लोक जबरदस्त होती कि बेपार एत हो। वर्षकु थरे काली पूजा को अपेक्षा कर रही था श्रद्धालु दर्शक व्यवसायी तेणु पूजा शेष आड़ भद्रक छुटुची जनसमुद्र। भद्रकु पार्थ सारथी नायक ईटीवी न्यूज। प्रेमिका सह अंतरंग मुहूर्तर दृश्य वायरल करी प्रेमिक गिरफ एभली घटना घटी बासुदेवपुर थाना नायकाणी डीही थाना अंचल। नायकाणी डीही श्रीवस्तपुर गांवर एमबीए छात्र धनंजय महांति लक्ष्मीदासपुर गांवर जणे कलेज छात्री को प्रेम करुथिले। दुईक अंतरंग मुहूर्तर फटो को सोशियाल मीडिया रे वायरल करने नहीं झीघर पक्ष थाना अभियोग होता। पुलिस अभियुक्त को भुवनेश्वर गिरफ कर डाक्तर मायना बासुदेवपुर गोष्ठी स्वास्थ्य केन्द्र को पठाई। मो बापा मांगना गाड़ी करथला मते तापर आ गोटे पिला के से मते फोन कर गाड़ी देला ए झीव भल पाला रिपोर्ट पाई सारापर मु 376/120B एवं 506 आईपीसी रे ओब्लिक 67 आईटी एक्ट रे गोटे केस कली एवं एक्यूज को भुवनेश्वर कले गिरफ्त कराई फर्दर फॉलोअप एक्शन करा। गंजाम जिला भंजनगर सहर लंडेई साही रे काम करिबा बेले छातरु खसी राजमिस्त्री रो मृत्यु। मृत राजमिस्त्री जनक राजकुंडर राम नायक छातरु खसीबा परे गुरुतर अवस्था रे राजमिस्त्री को भंजनगर डाक्तरखाना निया जायथिला। सेठारे डाक्तर तांको मृत घोषणा करथिले। भंजनगर पुलिस पहुंचि सबकु जबत करिबा सह घटनार तदंत आरंभ करिछि। परदीप छारथिबा इंडियन ऑयल रिफाइनरी रे चाकरी देबा नारे लक्षाधिक टंका ठकेई अभियोग रे दंपति को गिरफ करिछि बडगड़ थाना पुलिस। गिरफ अभियुक्त हेले टंकपाणी रोड रे रहुतिबा पार्थ सारथी मिश्र एवं तांको पत्नी संज्योति महापात्र। सेमानक थारु नकली नियुक्ति पत्र एवं बहु जाल कागज पत्र जबत करिछि पुलिस। सेमानक कोर्ट चालान करा जायछि। अभियोग अनुसार इंडियन ऑयल रिफाइनरी रे चाकरी कराई देबा नारे प्राय 10 मास तळे केतक बीटेक छात्र छात्रिन को थारु लक्षाधिक टंका नैथिले एही दंपति। जॉब सर्च कंसल्टेंसी नारे एक संस्था खोली चाकरी नारे लक्षाधिक टंका ठकेथिले। आशाई छात्र छात्री को नियुक्ति पत्र मध्य देथिले किंतु परे एहा जाल बोली जणा पड़िथिला। एने छात्र छात्री बड़गड़ थाना रे लिखित अभियोग करबा परे पुलिस मामला रुजु करी गिरफ्त करथिला। अपन दखले जिला रिपोर्ट समय छै बुलेटिन को एठो खुचू। नमस्कार।